अरे भी कोई हुए नहीं। तेणु भगवान मत ना ସବୁ ପ୍ରକାରର ସମୟ ଦେଖେଇ ଦେଇଛି, ସୁଖ ଦୁଃଖ ସୁବିଧା ଅସୁବିଧା। ମା ମାମା ଆସ ଖାଇବ। ବଥା ବଥା ଡର ଲାଗୁନି, ଚା କରିଛୁ ବାରି। जय जगन्नाथ सांग मैंने तो ए ब्रेकफास्ट रे मु चा आ ब्रेड टिके घी मारिक झील खाऊ आम सब खाऊँ रातिका तरकारी थिला रुटी सब घी मार दे कि खाऊ रातिका तरकारी चा एठी रुटी घी मरा है सब खाऊँ बो मामा बो। तो सांग मैंने काली संध्या पाखु मैंने 104 ज्वर टे मेडिसिन खाई तापर कथा है बाबा दे पानी तापर सांग मैंने मैंने କାଲି ସନ୍ଧ୍ୟା ପାଖରୁ ଏକବାର 104 ଜ୍ୱର ବାବାରେ ଦେହ ହାତ ଏକର ତ କେମୋ ପରେ ପୁରା ପାଚିଯାଏ ପୁରା ବଡି ମାନେ ପାଚିଯାଏ ମାନେ ଟଚ୍ କଲେ ବି ମାନେ ପ୍ରାଣ ବାହାରିଯାଏ। ସମସ୍ତଙ୍କର ଅଲଗା ଅଲଗା ପ୍ରକାରର ହୁଏ ସାଇଡ଼୍ ଇଫେକ୍ଟସ୍। ମୋର ହେଉଛି ଜ୍ୱର ହେବ ତାପରେ ନିଶ୍ୱାସ ବଳାଏ ଆଉ ପୁରା ହୋଲ୍ ବଡି ମାନେ ମୁଣ୍ଡ ପାଖରୁ ପାଦ ପର୍ଯ୍ୟନ୍ତ ହାତ ଲଗାଇ ହେବନି ଏତେ କଷ୍ଟ। ଆଉ ହଜବେଣ୍ଡ ପଳେଇ ଯାଇଛନ୍ତି ଆଉ ବହୁତ କଷ୍ଟ ହେଉଛି, ତଥାପି ମୁଁ ଭିଡ଼ିଓ ବନାଉଛି ଆପଣଙ୍କ ପାଇଁ। ସମସ୍ତେ କହିବେ କି ଦିଦି ଟିକେ ରେଷ୍ଟ ନିଅନ୍ତୁ, ରେଷ୍ଟ ଯଦି ନେବି ନା ଭିଡ଼ିଓ ବନେଇ ପାରିବିନି, ଆଉ ଭିଡ଼ିଓ ଯଦି ନ ବନେଇବି ନା ମାନେ ପଇସା ଆସିପାରିବନି। ତ ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କୁ କହୁଛି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ନା କିଛି ନା କିଛି କରନ୍ତୁ, ନିଜର ସୀମା ଭିତରେ ରହି ନିଜର ଆଉ ନିଜର ସୀମା ଭିତରେ ରହି ଯେଉଁଟାକି ଆପଣଙ୍କ ଫ୍ୟାମିଲିକୁ ଶୋଭା ପାଉଥିବ ସେଇ ସବୁ କାମ କରିକିନା କିଛି ନା କିଛି ପଇସା ରୋଜଗାର କରନ୍ତୁ। କାହିଁକିନା ଯଦି ଆମେ ସବୁବେଳେ ଚାହିଁବା ନା ଆମେ ସ୍ତ୍ରୀ ଲୋକ ଆମେ ଘରେ ରହିବା, ପିଲା ସମ୍ଭାଳିବା, ଘର ଦ୍ୱାର ସମ୍ଭାଳିବା, ରନ୍ଧାବଢ଼ା କରିବା, ଆମର ସୀମା ଏତିକି। ଜଣେ ସ୍ୱାମୀ ସିଏ ଖାଲି ରୋଜଗାର କରିବେ, ଆମକୁ ସମ୍ଭାଳିବେ, ହେଲେ ବହୁତ କଷ୍ଟ। ଏଇ 5 ବର୍ଷ ଭିତରେ ନା ମୁଁ ଜାଣିଲିଣି ଗୋଟେ ସ୍ତ୍ରୀ ଲୋକକୁ ମାନେ ନିଜ ଗୋଡ଼ରେ ନିଜେ ଠିଆ ହେବା କେତେ ଜରୁରୀ। ମୁଁ ଟିକେ ଭିଡ଼ିଓ କରିବି, ରଖିଦେବି, ପୁଣି ଆଉ ଟିକେ ପରେ ଆଉ ଟିକେ କରିବି, ଥକି ଯାଉଛି ମାନେ ଚେଷ୍ଟ ପେନ୍ ବହୁତ ହେଉଛି। ତାପରେ ଆପଣମାନେ ଜାଣିଛନ୍ତି 2 ପିଲା ମୋର ଏତେ ପର୍ଯ୍ୟନ୍ତ ନିଜ ଗୋଡ଼ରେ ଠିଆ ହୋଇନାହାନ୍ତି, ହଜବେଣ୍ଡ ପଳେଇ ଯାଇଛନ୍ତି ବାଲେଶ୍ୱର, କାହିଁକିନା ଦୋକାନ ଛାଡ଼ିକି ଆଉ କେତେ ଦିନ କିଏ ରହିପାରିବ। ଆଉ ମୋତେ ଜ୍ୱର ନଥିଲେ ହୁଏତ ମୁଁ ପଳେଇ ଯାଇଥାନ୍ତି, କିନ୍ତୁ ଏତେ ଜ୍ୱର ବାବାରେ ରାତି ସାରା ମୁଁ ଶୋଇପାରିନି। ଝିଅ ଗୋଟା ରାତି 1:30-2 ବେଳେ ଝିଅ ଯାଇକି ରସୁଣ ତେଲ ଫୁଟେଇକି ଆଣିଲା, ମୋତେ ପୁରା ଘଷିଲା। ଆଉ ପୁଅ ଝିଅ ବହୁତ ହେଲ୍ପ କରିଦିଅନ୍ତି, ବହୁତ କରିଦିଅନ୍ତି। ଏବେ ମାନେ ମୁଁ ଟିକିଏ ତରକାରୀ ବସେଇଦେଲି ପ୍ରେସର୍ କୁକର୍ରେ, ଆଳୁ ତରକାରୀ ଖାଲି ଅଦା ଦେଇକି, ପୁଅ ରୁଟିରେ ସବୁ ରାତିକା ରୁଟି ଥିଲା ଘିଅ ମାରିଦେଲା, ସେମାନେ ସବୁ ଖାଇଦେଲେ। ମୋର ତ ପୁରା ପାଟି ସିଝି ଯାଇଛି ନା, କିଛି ମୋତେ ଭଲ ଲାଗୁନି ଖାଇବା। ତ ମୋର ଟିକିଏ ବ୍ରେଡ଼୍ର ଘିଅ ମାରିଦେଲା, ଚା ଟିକିଏ ଲଗେଇକି 2 ପିସ୍ ବ୍ରେଡ଼୍ ଖାଇଛି।
ଏମିତିକା ବିଲକୁଲ ବି ଭାଙ୍ଗି ପଡ଼ନ୍ତୁନି, କିଛି ନା କିଛି କରନ୍ତୁ। ଆଉ ମୋତେ ଖୁସି ଲାଗୁଛି, ଯେତେବେଳେ ମୁଁ ପ୍ରଥମେ ୟୁଟ୍ୟୁବ୍ କରୁଥିଲି ନା, ମୁଁ କହିଛି ଯେମିତିକା ମୁଁ କିଛି ଜାଣିନଥିଲି ୟୁଟ୍ୟୁବ୍ରୁ ପଇସା ଆସେ ଭିଡ଼ିଓ ଛାଡ଼ିଲେ, କି ଭିଡ଼ିଓ କେମିତି କ'ଣ ଛଡ଼ାଯାଏ କିଛି ଜାଣିନଥିଲି। ମାନେ ପୁଅ ମୋତେ ଖାଲି କହିଲା କି ତମେ ଖାଇବା ଭିଡ଼ିଓ କର, ମାନେ ବନାଅ, ମୁଁ ଭିଡ଼ିଓ କରିବି। ମାନେ ଯାହା ପୁଅ କରିକି ଛାଡ଼ି ଦେଉଥିଲା, କିନ୍ତୁ ଏବେ ଖୁସି ଲାଗୁଛି ଯେ ଆପଣମାନେ ଭିଡ଼ିଓ ଆଗରୁ ଦେଖୁନଥିଲେ ଏତେ, ଏତେ ଏବେ ଦେଖୁଛନ୍ତି। ଆଉ ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ଆପଣମାନେ ମୋତେ କହୁଛନ୍ତି ଦିଦି ଏଇଟା ବନାନ୍ତୁ ସେଇଟା ବନାନ୍ତୁ ଆର ରେସିପି ଦିଅନ୍ତୁ, ବହୁତ ଭଲ ଲାଗୁଛି ମୋତେ। ଏମିତିକା ଭଉଣୀକୁ ସପୋର୍ଟ କରୁଥାନ୍ତୁ, ମୁଁ କାହାକୁ କିଛି କହୁନି, କିନ୍ତୁ ଆଟଲିଷ୍ଟ ଆପଣମାନେ ଦେଖିଲେ ନା, ସବସ୍କ୍ରାଇବ୍ କଲେ ଆଉ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କଲେ, ଦେଖିଲେ ନା ପୁରା ଭିଡ଼ିଓ, ସେୟାର କଲେ, ଲାଇକ୍ସ କଲେ, ମୋତେ ସାହାଯ୍ୟ କରିପାରିବେ। ଆପଣ ଇନଡାଇରେକ୍ଟଲି ସାହାଯ୍ୟ କରିପାରିବେ ଯେ ମାସ ଶେଷ ବେଳକୁ ନା ମୁଁ ମୋର ପେମେଣ୍ଟ ଆସିବ, ଆଉ ମୁଁ ମୋ ଟ୍ରିଟମେଣ୍ଟ ପାଇଁ ଖର୍ଚ୍ଚ କରିପାରିବି। ତେଣୁ ବହୁତ ଜଣ ଭାଇ ଭଉଣୀ ମୋତେ ପଚାରନ୍ତି ଦିଦି ଆମେ କିଛି ହେଲ୍ପ କରିବାକୁ ଚାହୁଁଛେ ଫାଇନାନ୍ସିଆଲି, କିନ୍ତୁ ମୁଁ ସମସ୍ତଙ୍କୁ କହୁଛି ସେମିତି କରନ୍ତୁନି, କାହିଁକି ନା ମୋତେ ନିଜକୁ ଖରାପ ଲାଗିବ। କେବଳ ମୋ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ, ତ ଏଇଟା ଇନଡାଇରେକ୍ଟଲି ନା ମୋତେ ବହୁତ ସପୋର୍ଟ ମିଳିବ, ବହୁତ ହେଲ୍ପ ହେବ ମୋ ପାଇଁ। ତାପରେ ଜାଣିନଥିଲି ଯେ ମୋ ଲାଇଫ୍ରେ ଏମିତିକା ବି ମୋଡ଼ ଆସିବ। ନିଦ ଏବେ ହେବନି, ରେଷ୍ଟ ନେବା କଥା କହୁଛନ୍ତି ନା, ଶୋଇକି ରହିଲେ ନିଦ ହେବନି। ଟିକିଏ ଆପଣଙ୍କ ସାଙ୍ଗରେ କଥା ହେଲେ ନା ଭିଡ଼ିଓ ଗୋଟେ ହେଇପାରିବ, ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିପାରିବି ମୋ ଭିତରର କିଛି ଦୁଃଖ କିଛି କଷ୍ଟ। ଆପଣମାନେ ଏବେ ଗୋଟେ ମୋ ପରିବାର ହେଇଗଲେଣି, ମୋ ଦୁଃଖ କଷ୍ଟ ସବୁ ବୁଝୁଛନ୍ତି ଶୁଣୁଛନ୍ତି, ତ ଯେତେବେଳେ ଗୋଟେ ଝିଅ ବାହା ହେଇକି ଆସିଥାଏ ନା, ମନରେ ବହୁତ ବହୁତ କିଛି ଆଶା ସ୍ୱପ୍ନ ନେଇକି ଆସିଥାଏ, ତା ସଂସାର କେମିତି ଗଢ଼ିବ, କିନ୍ତୁ ବହୁତ ଜଲ୍ଦି ସଂସାର ଗଢ଼ିବା ଆଗରୁ ମୋର ଭାଙ୍ଗିଗଲା। ଭାବିନଥିଲି କି କେବେ ଏମିତିକା ସମୟ ଆସିବ ଯେ ମୋତେ ମୋ ମାନେ ଅଧାରୁ ମୋତେ ହାତ ଛାଡ଼ିକି ଚାଲିଯିବାକୁ ପଡ଼ିବ। ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ। ଆପଣମାନଙ୍କର ଭଲ ପାଇବା ଅଛି ବୋଲି ହୁଏତ ଭଉଣୀ ଦାଣ୍ଟ ସେ ବଞ୍ଚିକି ରହିଛି, ଯେ ହଁ ମୁଁ ଆଜି ଦାଣ୍ଟ ସେ ବଞ୍ଚିକି ରହିଲେ କାଲିକି ଆପଣମାନଙ୍କ ଆଗରେ ବସିପାରିବି, ଭିଡ଼ିଓ ବନେଇ ପାରିବି। ବହୁତ କଷ୍ଟ ହେଉଛି ମୋତେ, ବହୁତ କଷ୍ଟ ଥାଏ ନା ଯେଉଁଟାକି କଥାରେ ବି କହି ହୁଏନି। ତେଣୁ ଭଗବାନ ମୋତେ ନା ସବୁ ପ୍ରକାରର ସମୟ ଦେଖାଇ ଦେଇଛି, ସୁଖ ଦୁଃଖ ସୁବିଧା ଅସୁବିଧା ସବୁ ଦେଖାଇଛି। ମୁଁ ସବୁବେଳେ ଭାବେ ଯଦି ସୁଖରେ ମୁଁ ଖୁସିରେ ରହିପାରିଲି ତ ଦୁଃଖରେ କାହିଁକି ରହିପାରିବିନି, କିନ୍ତୁ ମନୋବଳ ବହୁତ ଅଛି ମୋର, ହେଲେ ବେଳେବେଳେ ନା ଦେହଟା ସାଥ ଦେଉନି। କାଲି ମୁଁ ଜାଣିନି, କାଲି ଫେସବୁକରେ ମୋତେ କମ୍ ସେ କମ୍ ବୋଧେ 20-25 ଥର ଖଣ୍ଡେ ଭିଡ଼ିଓ କଲ୍ ଆସିଛି। କ'ଣ ଥିଲା ମାମା ତାଙ୍କ ନାଁ, କ'ଣ ଗୋଟେ ବିଜୟ ଲକ୍ଷ୍ମୀ କ'ଣ ଏମିତି ଥିଲା କି କ'ଣ ଗୋଟେ, ମାନେ ତାଙ୍କ ପ୍ରୋଫାଇଲ୍ ଫଟୋ ବି ଗୋଟେ ସ୍ତ୍ରୀ ଲୋକର ଅଛି, ମେଞ୍ଚେ ମାନେ ସୁନା ଗହଣା ପିନ୍ଧିକି ଛାଡ଼ିଛନ୍ତି ଫଟୋ ଅଛି, କିନ୍ତୁ ତାଙ୍କ ନାଁଟା ମନେ ପଡ଼ୁନି। କାଲି ହଠାତ୍ ସକାଳଠୁ ମାନେ ସକାଳ 10:30 ପାଖରୁ
ମୋତେ 4ଟା ପର୍ଯ୍ୟନ୍ତ 20-25 ଥର ଖଣ୍ଡେ ଭିଡ଼ିଓ କଲ୍। ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ମୁଁ ଆପଣମାନଙ୍କୁ କେତେ ଜଣଙ୍କୁ ଯେଉଁମାନେ କ୍ୟାନ୍ସର ପେସେଣ୍ଟ ଅଛନ୍ତି ସେମାନଙ୍କୁ ମୁଁ ମୋ ନମ୍ବର ଦେଇଛି, କାହିଁକି ନା ସେମାନଙ୍କର କିଛି ପ୍ରୋବ୍ଲେମ୍ ଥିଲେ ମୋତେ ପଚାରିପାରିବେ, ମୋ ସାଙ୍ଗରେ ଡିସ୍କସନ୍ କରିପାରିବେ। କିନ୍ତୁ ତାପରେ କ'ଣ କି ସବୁ ଫଲୋର୍ସ ମାନେ ସେମାନେ ଫେସବୁକ୍କୁ ଯାଇକି ଏମିତି ହଇରାଣ କରିବାଟା ଠିକ୍ ନୁହେଁ। ମୁଁ ଗୋଟେ ପେସେଣ୍ଟ ଆଜ୍ଞା, ମୋର ବି ଦେହ ଖରାପ ରହୁଛି, ମୋର କେତେବେଳେ ଟିକେ ରେଷ୍ଟ ନେବା ଟାଇମ୍। ତାପରେ ଭିଡ଼ିଓ କଲ୍ ଚିହ୍ନା ନାହିଁ, ଜଣା ନାହିଁ, ଭିଡ଼ିଓ କଲ୍ଟା କରିବା କେବେ ବି ଉଚିତ ନୁହେଁ। ବହୁତ ଜଣ ଭାଇ ଭଉଣୀ ଅଛନ୍ତି ଯେମାନେ କି ମୋତେ ଫେସବୁକ୍ରେ ମେସେଜ୍ ପଠାନ୍ତି, ମୁଁ ବି ତାଙ୍କୁ ରିପ୍ଲାଇ ଦିଏ। ଯଦି କେମିତିକା ଭୁଲରେ କାହାକୁ ରିପ୍ଲାଇ ଦେଇନଥିମି କିଛି ଖରାପ ଭାବିବେନି, କାହିଁକି ନା ଆପଣମାନେ ଜାଣିଛନ୍ତି ମୋ ଦେହର ଅବସ୍ଥା। କିନ୍ତୁ ମୁଁ ସମସ୍ତଙ୍କୁ ଟ୍ରାଏ କରେ ରିପ୍ଲାଇ ଦେବା ପାଇଁ, କିନ୍ତୁ ଆପଣ ତା ମାନେ ନୁହେଁ ଯେ ଭିଡ଼ିଓ କଲ୍ କରିବେ। ଏତେ ଥର ଭିଡ଼ିଓ କଲ୍, ବାବରେ ବାବ 20-25 ଥର ଲାଷ୍ଟ ମୁଁ ଧରୁନଥିଲି, ବେଶୀ ନା ଆହୁରି ବେଶୀ। ତାପରେ ଝିଅ ବି ବିରକ୍ତ ହେଲା, ତାପରେ ଝିଅ କ'ଣ କଲା ନା କ୍ୟାମେରା ଉପରେ ହାତ ରଖିକି କହିଲା ମୁଁ ଉଠାଏ କିଏ ଦେଖିବା, ଦେଖିଲାକୁ ସେପଟରୁ କିଛି ରିପ୍ଲାଇ ଆସୁନି, ଖାଲି ଅନ୍ଧାର ଅନ୍ଧାର ଦେଖାହେଉଛି। ମାନେ ତ ଆମେ ସିଓର ହେଇଗଲେ ଯେ ଏଇଟା ଗୋଟେ କେହି ପୁଅ ପିଲା ଝିଅର ପ୍ରୋଫାଇଲ୍ ଲଗେଇକି ଫଟୋ ଲଗେଇକି ବଦମାସି କରୁଛି। ଆପଣମାନେ ଯଦି ବି ମୋ ସାଙ୍ଗରେ ବଦମାସି କରୁଥିବେ, ଆପଣମାନେ ଭିଡ଼ିଓରେ ଦେଖୁଥିବେ, ମୁଁ ଗୋଟେ 50 ବର୍ଷର ଗୋଟେ ସ୍ତ୍ରୀ ଲୋକ, ମୋ ସାଙ୍ଗରେ କ'ଣ ବଦମାସି କରିବାର ମୋର ଏଜ୍ ଅଛି? ଆପଣମାନେ ବଦମାସି କରୁଛନ୍ତି ମୋ ସାଙ୍ଗରେ, କାହାକୁ ବି ମୋ ସାଙ୍ଗରେ କ'ଣ, କାହାକୁ ବି ଏମିତି ହଇରାଣ କରିବା କଥା ନୁହେଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ମୋତେ ଫଲୋ କରିଛନ୍ତି, ତ ମୋ ଭିଡ଼ିଓ ଦେଖନ୍ତୁ, ଯଦି କିଛି ଜାଣିବାର କଥା ଅଛି ଜାଣନ୍ତୁ, କି ମୋତେ ଫେସବୁକ୍ରେ ମେସେଜ୍ କରନ୍ତୁ, ତା ମାନେ ନୁହେଁ ମୋତେ ଦିନ ରାତି ଭିଡ଼ିଓ କଲ୍ କରିବେ। ବହୁତ କାଲି ଏତେ ମାନେ ଚିଡ଼ି ଲାଗିଗଲା ମୋତେ, ବାବାରେ ବାବା, ମାନେ ତାପରେ ତାପରେ କୌଣସି କାମ କରିବାକୁ ସେ ଲୋକ ଦେଲାନି ମୋତେ, ତାପରେ ତାପରେ ଫୋନ୍, ତାପରେ କ'ଣ କି ଝିଅ ତାକୁ ରିପୋର୍ଟ ମାରିଲା, ତାପରେ ମାନେ 5-7 ମିନିଟ୍ ବି ହେଇନି ସେ ନମ୍ବରକୁ ରିପୋର୍ଟ ମାରିଲା ପରେ 5-7 ମିନିଟ୍ ପରେ କି ସାହୁ ଜଣେ ସେମିତି ସ୍ତ୍ରୀ ଲୋକର ଜୟଶ୍ରୀ ସାହୁ ବୋଲି ଜଣେ, ସିଏ ସେମିତି ଭିଡ଼ିଓ କଲ୍। ମାନେ ମୁଁ ଭାବୁଛି ସେଇ ଲୋକର ବୋଧେ ସେଇ ପୁଅର ସିଏ ସବୁ ଏମିତି ଝିଅଙ୍କର ପ୍ରୋଫାଇଲ୍ ରଖିଛି ସେମିତିକା। ପୁଣି 5-7 ମିନିଟ୍ ପରେ ପୁଣି ଆସିଲା ଭିଡ଼ିଓ କଲ୍, ତ ତାକୁ ବି ରିପୋର୍ଟ ମରାହେଲା। ଆମେ ଜାଣିଲେ ଯେ ସେଇ ବୋଧେ କରୁଛି। କେହି ପ୍ଲିଜ୍, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓ କଲ୍ କେହି କରନ୍ତୁନି। ମୋର କେଉଁ ସମୟରେ ମୁଁ ହସ୍ପିଟାଲରେ ଥିବି, ସେଲାଇନ୍ ଚାଲୁଛି, ଘରେ ଶୋଇଛି, ରେଷ୍ଟ ନେଉଛି, କାମ କରୁଛି, ଭିଡ଼ିଓ କଲ୍ ସେଇଟା ସମ୍ଭବ ନୁହଁ। ଆପଣ କଲ୍ କରନ୍ତୁ, ମୁଁ କଥା ହେବି ବା ମେସେଜ୍ ଦିଅନ୍ତୁ, ମୁଁ ରିପ୍ଲାଇ ଦେବି। ତ ବହୁତ କାଲି ମାନେ ଦେହ ଏକରେ ତ ସାଥ ଦେଉନି, ଦୁଇରେ ଏମିତି ହଇରାଣ ହରକତ କଲାବେଳକୁ ମୁଁ ସେଇଟା ଭାବେ କେମିତିକା ମାନସିକତା ସେମାନଙ୍କର। ଗୋଟେ ଭିଡ଼ିଓରେ ଦେଖୁଛନ୍ତି ଗୋଟେ ପେସେଣ୍ଟ, ମୁଁ ମରଣ ସହିତ ପ୍ରତି ସେକେଣ୍ଡରେ ମୁଁ ଲଢ଼ୁଛି, ତାପରେ ବି ଏମିତି ହଇରାଣ କରିବାକୁ ସେମାନଙ୍କର ଇଚ୍ଛା ହେଉଛି। ମଣିଷ ନା ସେମାନେ, ସତ କଥା, ସେମାନେ ହେଉଛନ୍ତି ଗୋଟେ ଗୋଟେ ସାଇକୋ ପେସେଣ୍ଟ, ଆଉ କିଛି ନୁହଁ। ତ ସାଙ୍ଗମାନେ ନିଶ୍ୱାସ ବଳେଇଲାଣି, ଆଉ କଥା ହେଇପାରିବିନି। ଆଉ ଯାହା ରେସିପି ରଖିଛି ବନେଇଥିଲି, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଦେବି, ପ୍ଲିଜ୍ ଦେଖିବେ, ଆଉ ଭଉଣୀକୁ ପ୍ଲିଜ୍ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ମୋର ନିହାତି ଜରୁରୀ। ଯଦି ଭଉଣୀକୁ ବଞ୍ଚାଇବାକୁ ଚାହୁଁଛନ୍ତି ନା, ମୁଁ ବାହାରକୁ ଯିବି ଟ୍ରିଟମେଣ୍ଟ ପାଇଁ, ନିହାତି ମୋତେ ସପୋର୍ଟ କରିବେ। ସେଇଟା ଯେ ଭାଉ ଦେଇଥିଲା କପଡ଼ାଟା, ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।